ଲୋକାଲ ବଟର ମିଲ୍କ ପେଟିରୁ ସାଲୁବାଲୁ ହୋଇ ବାହାରୁଛନ୍ତି ଜିଅନ୍ତା ପୋକ। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକୁ ଦେଖିଲେ ମନକୁ ଘୃଣା ଆସିବା ସାଙ୍ଗକୁ ମୁଣ୍ଡ ମଧ୍ୟ ବୁଲାଇଦେବ। ଆଉ ଏହି ଭିଡିଓ ଏବେ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇଛି। ଏକ୍ସରେ ପୋଷ୍ଟ କରି ଗଜେନ୍ଦ୍ର ଯାଦବ ନାମକ ଜଣେ ଗ୍ରାହକ ଦାବି କରିଛନ୍ତି ଯେ ସେ ଅନଲାଇନ୍ରେ ଅର୍ଡ଼ର କରିଥିବା ଅମୁଲ ହାଇ ପ୍ରୋଟିନ୍ ବଟର ମିଲ୍କ ଥିବା ପେଟିରୁ ଜିଅନ୍ତା ପୋକ ବାହାରିଛନ୍ତି। ବ୍ୟକ୍ତି ଜଣଙ୍କ ଏହାର ଫଟୋ ଉଠାଇବା ସହ ଭିଡିଓ କରି ପୋଷ୍ଟ କରିଛନ୍ତି। ସେ ଅମୁଲ କପ୍ ୱେବସାଇଟ୍ରୁ ଜିନିଷ କିଣିବା ବନ୍ଦ କରିବା ସହ ଏପରି ଘଟଣା ପାଇଁ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭିଡିଓରେ ଆପଣମାନେ ଦେଖିପାରିବେ ପେଟିରେ ଜିଅନ୍ତା ଧଳା ଧଳା ପୋକ ସାଲୁବାଲୁ ହେଉଛନ୍ତି। ଏଭଳି ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଇଛି। ପେଟିରେ ଆସିଥିବା ପ୍ୟାକେଟ୍ ମଧ୍ୟରୁ ଅଧିକ ପ୍ୟାକେଟ୍ ଖୋଲା ଓ ନଷ୍ଟ ହୋଇଥିବା ଜଣାପଡ଼ିଛି, ଏପରିକି ସେଥିରୁ ଗନ୍ଧ ମଧ୍ୟ ଆସୁଥିଲା ବୋଲି ଗ୍ରାହକ କହିଛନ୍ତି। ସେପଟେ ଅମୁଲ ଏହି ଘଟଣା ପାଇଁ କ୍ଷମା ମାଗିବା ସହ ଏହି ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ଏହି ମାମଲା ପରେ ସେ ଜିନିଷକୁ ଫେରାଇ ନେଇ ଗ୍ରାହକଙ୍କୁ ଟଙ୍କା ଫେରସ୍ତ କରିବ ବୋଲି କହିଛି, କିନ୍ତୁ ଗ୍ରାହକ ଏଥିରେ ରାଜି ହୋଇନାହାନ୍ତି। ବ୍ୟକ୍ତି ଜଣଙ୍କ ଆହୁରି ମଧ୍ୟ କହିଛନ୍ତି, ଅମୁଲ ଏହା ସୁନିଶ୍ଚିତ କରୁ ଯେ ଅର୍ଡ଼ର ଥିବା ଖାଦ୍ୟ ଜିନିଷ 3 ଦିନ ମଧ୍ୟରେ ଆସିବା ଆବଶ୍ୟକ, ବିଳମ୍ବ ହେଲେ କ୍ଷତି ହେଉଛି। ଅମୁଲ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବ ବୋଲି ପ୍ରତିଶ୍ରୁତି ଦେଇଛି।